soon as I get down, then you can come. नमस्कार आज विशेष कार्यक्रम को मु आपण मन को स्वागत जनाऊँ आपण मैंने जानी सबुदिन INPR डिपार्टमेंट ए कार्यक्रम आपण आयोजन करूँ सबुदिन परी आज उपस्थित अच्छा सरकार प्रमुख मुखपात्र श्रीजुक्त सुब्रत बागची महोदय आज विशेष अतिथि भाव ये उपस्थित अच्छा NHM रो मिशन डायरेक्टर श्रीमती शालिनी पंडित महोदया मु सर्वप्रथमे अनुरोध करी श्रीजुक्त बागची महोदय को सरकार को द्वारा निया जाइतिबा पदक्षेप विषय आपण मन को सूचना प्रदान करेंगे। धन्यवाद सचिव श्री संजय सिंह, गणमाध्यम रो प्रतिनिधि मानंकु नमस्कार एवं गणमाध्यम रो प्रतिनिधि मानंक जरिया रे मु राज्यवासी को मोर नमस्कार जनाउछि। बंधुगण, 31 दिन अवधि रे ओडिशा राज्य रे संक्रमित एवं चिन्हट होइथिबा व्यक्तिंकर संख्या आज अवधि हला 60। एई व्यक्ति माने स्वेच्छा रे संक्रमित होइनाहंती, एथिपाई आमे सेमानकु दोषी बोली भाविबा नाही बा तांको प्रति कोनोसी रकम रो असदाचरण करिबा नाही। प्रत्येक संक्रमित व्यक्तिंकर रक्षणाबेक्षण तथा राज्यवासींकु निरापद रखिबा सरकारंकर दायित्व। गत 31 दिन रे संक्रमणर आमर कौन अनुभूति होईछि एवं सेथिरु आमको कौन शिक्षा मिलुछि, अन्य मानंक अनुभूतिरु आमे कौन सीखी परिबा जहाँ द्वारा आमे परिवार एवं समाज सुस्थ और निरापद रही परिबो। आम सांगरे अछंति आज स्वास्थ्य विभाग रो वरिष्ठ अधिकारी श्रीमती शालिनी पंडित जे आपण मानको सम्मुखरे आगुरु आसथिले, सी आज आमको केतोटी शिक्षणीय तथ्य यही अनुभूति आम मान को से विषय सूचित करिवे। श्रीमती शालिनी पंडित नमस्कार। सर्वप्रथमे मु समस्त ओडिशावासी को धन्यवाद देवी, दीर्घ 25 दिन रु जो श्रृंखला रे आपण लॉकडाउन रो नियम मानि चली आसी ताहा जोगु आमको बहुत लाभ होईची, सेटा आम पाई बहुत लाभवान। सेती की आपनों को देखेबा पाई मु किछि स्लाइड्स देखौची। ओडिशा रो कोन परिस्थिति, देशर कोन परिस्थिति, लॉकडाउन रो सबु नियम मानिबारे आमे कोन सबु लाभ आमे पाइचु। आमे प्रथम स्लाइड रे देखुचु कि आमर अन्य राज्य सांगे जदि आमर कंपेयर आमे देखिबा निजर परिस्थिति कोन ओडिशार कोठी तले सब माने तले तलरू खाली चारिटा स्टेट छाड़ तीनटा स्टेट छाड़ी ओडिशा मात्र 60, महाराष्ट्र दिल्ली तमिलनाडु राजस्थान तांको थारू बहुत तले ओडिशार नंबर आसुची बहुत कम। आमर 4.5 कोटी जनसंख्या किंतु जो अनुशासन अच्छी जो श्रृंखला अच्छी आम राज्य ताहापाई आमर कोविड रो रेट ट्रांसमिशन रेट कमिची एवं आमे मात्र 60 पॉजिटिव केस रे वर्तमान अछु। गोटे प्रश्न आपण करी पारिबे, बधुए ओडिशा रो टेस्टिंग एते हेई पारिनी किंबा बधुए सबु जिल्ला रे टेस्टिंग होउनी सेथिपा आमे कम पॉजिटिव रेट पाउचु। यहाँ पाई मु आउ गोटे स्लाइड आपण को देखेबी, ये स्लाइड रे देखंतु आमर गोटे रेट पॉजिटिविटी रेट जदि 100टा टेस्ट करूचु प्रति 100टा टेस्ट रु पॉजिटिव केते बाहरु चंती। वर्तमान आमर 5500 टेस्ट हाराहारी हेची मात्र 60टी पॉजिटिव, सेटा 1.08% हेला, सेटा होची आमर पॉजिटिविटी रेट। सेटा भलो कि मंद आपण देखंतु आउ गोटे स्लाइड रे आपण देखंतु दिल्ली रो पॉजिटिविटी रेट होची 11% पाखापाखी, तमिलनाडुर 9%, मध्यप्रदेश 7% पाखापाखी, भारत बर्षर 5% पाखापाखी, आ पूरा तले गले ओडिशा। सबु राज्य मध्यरु वन ऑफ द लोएस्ट होउचि ओडिशार 1.08%। तो एटा आमर तुलना जोटा अछि प्रति 100टा टेस्ट कले केते पॉजिटिव बाहरुचि, एटा आमे जदि देखिबा
ଆମର ମାତ୍ର 1.8%। ଏଇଠି ମୁଁ ଆପଣଙ୍କୁ ଜଣାଇଦିଏ, ଟେଷ୍ଟିଂ ସବୁ ଜିଲ୍ଲାରେ ଚାଲିଛି। ମନରେ ପ୍ରଶ୍ନ ଆସିପାରେ କି ଗୋଟେ ଦୁଇଟା ଚାରିଟା ଟେଷ୍ଟ ହେଉଥିବ ଆମର ଅନ୍ୟ ଜିଲ୍ଲାରୁ, ଆମର ୱେଷ୍ଟର୍ନ ଓଡ଼ିଶା, ସାଉଦର୍ନ ଓଡ଼ିଶାରୁ, କେବିକେରୁ ବେଶୀ ଟେଷ୍ଟ ଆସୁନଥିବ। ମାଲକାନଗିରିରେ 200ରୁ ଅଧିକ ଟେଷ୍ଟ, କଳାହାଣ୍ଡିରେ 200ରୁ ଅଧିକ, ବଲାଙ୍ଗୀର 300ରୁ ଅଧିକ। ଆମର ଟେଷ୍ଟିଂ ଭଲ ମାତ୍ରାରେ ସବୁଆଡ଼େ ଚାଲିଛି, ଆଉ ଏଇଟା ଆଗାମୀ ଦିନରେ ଆହୁରି ମାତ୍ର ବଢ଼ିବ। ଯେତିକି ଆମେ ଯେଉଁ 1.08% ଦେଖୁଛୁ, ସେଇଟା ସବୁ ସସ୍ପେକ୍ଟ କେସ୍, କାହାର ବିଦେଶରୁ ଗସ୍ତ କରିକି ଆସିଥିବେ, କେଉଁମାନଙ୍କର ଲକ୍ଷଣ ଥିବ ଥଣ୍ଡା କାଶର, ସେମାନଙ୍କର ଅଧିକରୁ ଅଧିକ ଆମେ ଟେଷ୍ଟ ବର୍ତ୍ତମାନ ସୁଦ୍ଧା ସେମାନଙ୍କ କରି ଆସିଛୁ। ଏସିମ୍ପ୍ଟୋମାଟିକ୍ କେସ୍ କରିଛୁ କିନ୍ତୁ କମ୍। ଯଦି ସିମ୍ପ୍ଟମ୍ ଆଉ ରିସ୍କ କେସେସ୍ରେ ଯଦି ଆମର 1.08 ମାତ୍ର ସେତିକି ଅଛି, ଏବେ ଯେଉଁ ଆମେ ବଢ଼ଉଛୁ ଏସିମ୍ପ୍ଟୋମାଟିକ୍ ବିନା ଲକ୍ଷଣର ଅଧିକ ଅଧିକ ଟେଷ୍ଟିଂ, ଏଇଟା ଆହୁରି କମିଯିବ। ଆମ ରିସ୍କ ପପୁଲେସନ୍ର ଏତିକି ଅଛି। ଆଉ ଗୋଟେ ସ୍ଲାଇଡ୍ ମୁଁ ଆପଣଙ୍କୁ ଦେଖେଇବି, ଓଡ଼ିଶାବାସୀ ଯେଉଁ ମାତ୍ରାରେ ଶୃଙ୍ଖଳା ବଜାୟ ରଖିଛନ୍ତି, ଇଏ ଯେଉଁ ଆମର ଗତି ଅଛି କୋଭିଡ଼୍ର ବଢ଼ିବାର, ଦେଖନ୍ତୁ ଓଡ଼ିଶାରେ କେତେ ଧୀମା ଗତିରେ ଏବେ ସ୍ଥଗିତ ହୋଇଯାଇଛି କୋଭିଡ଼୍ର ବଢ଼ିବା। ବଟ୍ ଭାରତବର୍ଷରେ ଯଦି ଦେଖିବା, ତୀବ୍ର ଗତିରେ ଆଜି ବି ବଢ଼ି ଚାଲିଛି। ଓଡ଼ିଶାର ପରିସ୍ଥିତି ଯଦି ଭଲ, ୟାର ସମ୍ପୂର୍ଣ୍ଣ ଶ୍ରେୟ ଯାଉଛି ଓଡ଼ିଶାବାସୀଙ୍କୁ। ଯେଉଁଦିନ ଆପଣ କଷ୍ଟ ଉଠାଇଛନ୍ତି, ଯେଉଁ କଷ୍ଟରେ ଆପଣ ନିଜ ପରିବାରକୁ ସତର୍କ ରଖିଛନ୍ତି, ସେଥିପାଇଁ ଆମର ପରିସ୍ଥିତି ବର୍ତ୍ତମାନ ଆମେ ଏଇଠି ଏଇଟା ଭଲ ଗୋଟେ ସ୍ଥାନରେ ଆସିଛୁ। ଏବେ ମୁଁ କହିବି ଆମର ସାମ୍ନାରେ ଏବେ ଚ୍ୟାଲେଞ୍ଜ କ'ଣ, ଆମର ଲକ୍ଷ୍ୟ ଆଜି କ'ଣ। ଲକ୍ଷ୍ୟ ହେଉଛି ଆଜି ଆମର କି ସମ୍ପୂର୍ଣ୍ଣ ଭାବରେ ଆମେ ଇଏ ସଂକ୍ରମଣକୁ ଶେଷ କରିବା। ଯଦି ସଂକ୍ରମଣକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିବା କଥା ଆସିଲା, ତେବେ ଆମେ କ'ଣ କଲେ ଏଇଟା ସମ୍ପୂର୍ଣ୍ଣ ଭାବରେ ଶେଷ ହେବ। ଆଗାମୀ ଦିନରୁ ଯେଉଁଟା ଆମର ଗତ ଦିନରୁ ଯେତିକି ପଜିଟିଭ୍ କେସ୍ ଆସିଛି 60 କେସ୍, ସେଇଟା ଆମେ ଦେଖୁଥିଲୁ ଷ୍ଟଡି, ଇଏ ସବୁ 60 କେସ୍କୁ ସଂକ୍ରମଣ କେମିତି ହେଲା, ଇନ୍ଫେକ୍ସନ୍ କେମିତି ପାଇଲେ ସେମାନେ, ଆଉ କ'ଣ କଲେ ଆମେ ନିଜକୁ ବଞ୍ଚାଇ ପାରିବା। ଗୋଟେ ଉଦାହରଣ ଦେଉଛି, 20 ଜଣେ ପିଲା ଘରେ ରହିଲା, ସବୁ ତା'ର ସୋସିଆଲ୍ ଡିଷ୍ଟାନ୍ସିଂ, ତା'ର ଲକ୍ଡାଉନ୍ ସବୁ ମାନିଲା। ଦିନେ ସେ ଭାବିଲା କ୍ରିକେଟ୍ ଖେଳିବି, କ୍ରିକେଟ୍ ଖେଳ ପାଇଁ ସେ ବାହାରିଗଲା। ଯେଉଁ ପିଲାମାନଙ୍କ ସାଙ୍ଗସାଥିମାନଙ୍କ ସାଙ୍ଗେ ସେ କ୍ରିକେଟ୍ ଖେଳୁଥିଲା, ତାଙ୍କ ମଧ୍ୟରୁ ଜଣେ ପିଲା, କାହାର ଦେହରେ ଲକ୍ଷଣ ନାହିଁ, କାହାର ବି ନାହିଁ, କୌଣସି ପିଲାର ସାଙ୍ଗମାନଙ୍କର ସର୍ଦ୍ଦି କାଶ ଥଣ୍ଡା ନଥିଲା, କିନ୍ତୁ ଜଣେ ସେ ବିଦେଶରୁ ଫେରିଥିଲା। ଗୋଟେ କ୍ରିକେଟ୍ ଖେଳରୁ ତା'ର ପଜିଟିଭ୍ ବାହାରିଲା କରୋନା, ଦେହରେ ଲକ୍ଷଣ ନାହିଁ କିନ୍ତୁ ଟେଷ୍ଟଟା ପଜିଟିଭ୍। ସେଥିପାଇଁ ଯେଉଁଟା ଆମେ କହୁଛୁ, ଅତି ଆବଶ୍ୟକ ନହେଲେ ଘରୁ ବାହାରନ୍ତି ନାହିଁ। ବନ୍ଧୁବାନ୍ଧବଙ୍କର ଘର ଯିବା, ଖେଳ ପାଇଁ ଘର ବାହାରେ ଯିବା, ସେଇଟା ଆପଣ ଲକ୍ଡାଉନ୍ ସମୟରେ ଟିକିଏ ବନ୍ଦ କରନ୍ତୁ। ଆଉ ଗୋଟେ ଉଦାହରଣ ଦେବି, 60 କେସ୍ ମଧ୍ୟରୁ ଆମର 70 ଅଧିକ ବୟସ୍କ ବ୍ୟକ୍ତି, 3 4 ଛୁଆମାନେ, ଯେଉଁମାନେ ଘରୁ ଆଦୌ ବାହାରିନାହାନ୍ତି, କୌଣସି କାମ ପାଇଁ ବାହାରିନାହାନ୍ତି, ମାସେ ଖଣ୍ଡେ ପୁରା ଘରେ ହିଁ ଅଛନ୍ତି, ନା ସ୍କୁଲ ନା ବାଜାର, ତାଙ୍କୁ ମଧ୍ୟ କରୋନା ଧରିଛି। କେମିତି? ତାଙ୍କ ଘରେ ଯେଉଁ ଲୋକମାନେ ଥିଲେ, ଯେ ବଜାରକୁ ଯାଉଥିଲେ, କୌଣସି ଆବଶ୍ୟକ କାମ ପାଇଁ ବାହାରେ ଯାଉଥିଲେ, ଯଦି ସେ ମାସ୍କ ପିନ୍ଧିବେନି, ଯଦି ସେ ଘରୁ ବାହାରେ ପାଦ ରଖିଲେ ମଧ୍ୟ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେନି, କାମ ସରିଲା ପରେ ଘରକୁ ଆସିଲେ ହାତ ଯଦି ସେ ଧୋଇବେନି, ଘର ଭିତରେ ଯେଉଁ ଲୋକ ଅଛନ୍ତି, ଛୁଆ ହେଲେ କିମ୍ବା ଆମ ଗୁରୁଜନ ବ୍ୟକ୍ତି ହେଲେ, ତାଙ୍କୁ ମଧ୍ୟ ସଂକ୍ରମଣ ହୋଇପାରିବ। ସେଥିପାଇଁ ଆମେ କହୁଛୁ ସୋସିଆଲ୍ ଡିଷ୍ଟାନ୍ସିଂ, ଘର ବାହାରେ ମାସ୍କ ପିନ୍ଧିବା, ବାହାରୁ ଘରେ ଫେରିଲେ ହାତ ଧୋଇବା, ଏଇଟା ନିଜର ସହିତ ଆମର ପରିବାରମାନଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଆବଶ୍ୟକ। ଆଉ ଗୋଟେ ଉଦାହରଣ ଦେଉଛି, ଆମର କଣ୍ଟେନମେଣ୍ଟ ଏରିଆ, କଣ୍ଟେନମେଣ୍ଟ ଏରିଆରେ ଲୋକମାନଙ୍କୁ, ପରିବାରମାନଙ୍କୁ ବହୁତ କଷ୍ଟ ହୁଏ, କିନ୍ତୁ କଣ୍ଟେନମେଣ୍ଟ କ'ଣ ପାଇଁ ଆବଶ୍ୟକ? ଗୋଟେ ଏରିଆରେ କଣ୍ଟେନମେଣ୍ଟ କରିକି ଯେଉଁଠି 2-3 ପଜିଟିଭ୍ କେସ୍ ବାହାରିଥିଲେ, ଆମେ 300 ଲୋକ ଯାଙ୍କର କୌଣସି ସିମ୍ପ୍ଟମ୍, କୌଣସି ଲକ୍ଷଣ ନଥିଲା, 300 ଲୋକଙ୍କର ଟେଷ୍ଟ କରିଲୁ, ସେଇଠୁ 4 ପଜିଟିଭ୍ ବାହାରିଲେ।
ତେଣୁ ଯଦି ଆମେ ବାହାରୁଛୁ ଆମେ ଡାକୁଛୁ ଆପଣଙ୍କୁ ଟେଷ୍ଟ ପାଇଁ ଆସନ୍ତୁ, କଣ୍ଟେନମେଣ୍ଟ ଏରିଆ ହେଉ ଅନ୍ୟ ଏରିଆ ହେଉ, ଆପଣଙ୍କ ଦେହରେ କୌଣସି ସିମ୍ପଟମ୍ ନହେଲେ, ଲକ୍ଷଣ ନହେଲେ ମଧ୍ୟ ଆପଣ ଟେଷ୍ଟ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଏହା କଲେ ଆପଣ ନିଜେ, ଆପଣଙ୍କ ପରିବାର, ପୁରା ସମାଜ ଏହି ସଂକ୍ରମଣରୁ ରକ୍ଷା ପାଇବ। ଆମେ କହୁଛୁ ତେଣୁ କଣ୍ଟେନମେଣ୍ଟ ଯେଉଁଟା ଆମେ କହୁଛୁ ଯେ ଲକଡାଉନ୍ ଅନ୍ କଣ୍ଟେନମେଣ୍ଟ ଲୋକମାନଙ୍କୁ କଷ୍ଟ ଦେଉଛି, କିନ୍ତୁ ପ୍ରତିଦିନ ପ୍ରତିଦିନର କଷ୍ଟର ଲାଭ ମୁଁ ଆପଣଙ୍କୁ କହୁଛି। ICMR ଇଣ୍ଡିଆନ୍ କାଉନ୍ସିଲ୍ ଅଫ୍ ମେଡ଼ିକାଲ ରିସର୍ଚ୍ଚ, ଏଇଟା ଭାରତ ସରକାରର ସବୁଠୁ ହାଏଷ୍ଟ ରିସର୍ଚ୍ଚ ବଡି ଇଏ ସବୁ ରୋଗ ପାଇଁ, ସେ ଗୋଟେ ଷ୍ଟଡି କଲେ କିଛି ଦିନ ତଳେ। ସେ କହିଲେ ଜଣେ ପଜିଟିଭ୍ କେସ୍ 30 ଦିନ ଭିତରେ 406 ଲୋକଙ୍କୁ ପଜିଟିଭ୍ କରିପାରିବ, ଇଏ ସଂକ୍ରମଣ ବ୍ୟାପି ପାରିବ ସେଇ ରେଟ୍ରେ, ଯଦି ଲକଡାଉନ୍ ନାହିଁ। ଆଉ ଯଦି ଲକଡାଉନ୍ ଅଛି ତେବେ ସେହି ଜଣେ ପଜିଟିଭ୍ କେସ୍ ସେହି 30 ଦିନରେ ମାତ୍ର 2 ଜଣଙ୍କୁ ଇନଫେକ୍ସନ୍ କରିପାରିବ। ଆମର ଲକ୍ଷ୍ୟ ହେଲା ସେହି 2 ଜଣଙ୍କୁ ଧରିବା। ଲକଡାଉନ୍ ତ ଚାଲିଛି, ଆମେ ଟେଷ୍ଟିଂକୁ ଅଧିକ କରିକି, ସିମ୍ପଟମ୍ ରହୁ ନ ରହୁ ଟେଷ୍ଟିଂ କରିକି ସେହି 2 ଜଣଙ୍କୁ ଯଦି ଆମେ ଧରିଦେଲୁ ତେବେ ଆମର ପୁରା ଜିରୋ ରେଟ୍ ଅଫ୍ ଟ୍ରାନ୍ସମିସନ୍ ପୁରା ଜିରୋକୁ ଆସିପାରିବ। ପ୍ରତିଦିନର ଲକଡାଉନ୍ ଆଉ ଗୋଟେ ବହୁତ ବଡ଼ ସୁବିଧା ଲାଭ ଆମକୁ ଦେଉଛି, ସେଇଟା କ'ଣ? ପ୍ରସ୍ତୁତି ପାଇଁ ସମୟ। 25 ଦିନ ଲକଡାଉନ୍ ହୋଇଛି, 3000ରୁ ଉର୍ଦ୍ଧ୍ୱ ଶଯ୍ୟା ହସ୍ପିଟାଲରେ, କୋଭିଡ୍ ହସ୍ପିଟାଲରେ ପ୍ରସ୍ତୁତ ଅଛି। ପେସେଣ୍ଟ କେତେ? ମାତ୍ର 41। ସେ 41 ପେସେଣ୍ଟରୁ କେତେ ଲୋକଙ୍କୁ, କେତେ ପେସେଣ୍ଟକୁ ହସ୍ପିଟାଲ ଦରକାର ହେଉଛି? ମାତ୍ର 2। ସେଇ 2 ଜଣଙ୍କୁ ମୁଁ ଆପଣଙ୍କୁ ଜଣାଉଛି, ଜଣେ କୋଭିଡ୍ ନେଗେଟିଭ୍ ହୋଇଯାଇଛନ୍ତି, କିନ୍ତୁ ଆମେ ତାଙ୍କୁ ରିକଭର୍ ଦେଖାଇ ପାରୁନୁ, କାରଣ ତାଙ୍କ ଦେହରେ ଅନ୍ୟ ରୋଗ ମଧ୍ୟ ଅଛି ଯାହା ପାଇଁ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇପାରିନାହାନ୍ତି। ତେଣୁ ଆଜି ବି ଆମେ ତାଙ୍କୁ କୋଭିଡ୍ ପଜିଟିଭ୍ରେ ଧରୁଛୁ, କିନ୍ତୁ ତାଙ୍କର କୋଭିଡ୍ର ଟେଷ୍ଟ ନେଗେଟିଭ୍ ଆସିଛି, କୋଭିଡ୍ ରୋଗରୁ ବର୍ତ୍ତମାନ ତାଙ୍କର ଦେହରେ ନାହିଁ, କିନ୍ତୁ ଡିସଚାର୍ଜ ହେଲା ପରେ ସେ ଆମର ଲିଷ୍ଟରୁ, ତାଲିକାରୁ ବାହାରିବେ। ସେଥିପାଇଁ ମୁଁ କହୁଛି ଆହୁରି କିଛି ଦିନର କଷ୍ଟ। ଯେଉଁ ଶୃଙ୍ଖଳାରେ ଆମେ ଲକଡାଉନ୍ର ନିୟମ ମାନିଛୁ, କଣ୍ଟେନମେଣ୍ଟର ନିୟମ ମାନିଛୁ, ଯେମିତି ଆମେ ସତର୍କ ରହିଛୁ ସେଇଟା ଆମେ ବଜାୟ ରଖିବା। ଯୁଦ୍ଧ ଚାଲିଛି, ଜିତିବା ଆମେ, ଆହୁରି କିଛି ଦିନର କଥା। ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ପଣ୍ଡିତ, ବହୁତ ସୁନ୍ଦର ବୁଝାଇଲେ ଏବଂ ତାଙ୍କ କଥା ଶୁଣି ରାଜ୍ୟବାସୀ ନିଶ୍ଚୟ ଆଶ୍ୱସ୍ତ ହେଉଛନ୍ତି। ଆଜି ସରକାରୀ ପଦକ୍ଷେପଗୁଡ଼ିକ ଉପରେ ନଜର ରଖିବା। ଆଜି ସୁବର୍ଣ୍ଣପୁର ଜିଲ୍ଲାର 200 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର COVID-19 ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଏହି ହସ୍ପିଟାଲକୁ ମିଶାଇ ରାଜ୍ୟର 19 ଜିଲ୍ଲାରେ 21 COVID-19 ହସ୍ପିଟାଲ କାର୍ଯ୍ୟ କରୁଛି ଏବଂ ସମୁଦାୟ ଶଯ୍ୟା ସଂଖ୍ୟା 3620 ହୋଇଗଲାଣି। ଦ୍ୱିତୀୟ ଜିନିଷ ହେଲା COVID-19 ବିରୋଧରେ ଆମର ସଂଗ୍ରାମକୁ ଅଧିକ ଦୃଢ଼ କରିବା ଉଦ୍ଦେଶ୍ୟରେ ରାଉରକେଲାସ୍ଥିତ ଇସ୍ପାତ ଜେନେରାଲ ହସ୍ପିଟାଲ ଓ ଭୁବନେଶ୍ୱରସ୍ଥିତ ଜୀବବିଜ୍ଞାନ ପ୍ରତିଷ୍ଠାନରେ COVID-19 ପରୀକ୍ଷଣ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ତୃତୀୟ ଖବର ଆଜିର, ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଅଧିକ ସଂଖ୍ୟକ କୋଭିଡ୍ ରୋଗୀ, ଏହି 60 ଜଣଙ୍କ ମଧ୍ୟରୁ, ଚିହ୍ନଟ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସଂକ୍ରମଣ ପ୍ରତିହତ କରିବା ପାଇଁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ପ୍ରମୁଖ ଶାସନ ସଚିବ ସ୍ତରରେ 6 ଜଣ ବରିଷ୍ଠ ଅଧିକାରୀମାନଙ୍କୁ ଭୁବନେଶ୍ୱରର 3 ଜୋନ୍ର ତଦାରଖ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତର, ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ 3 ଜୋନ୍କୁ ବିଭକ୍ତ ଭୁବନେଶ୍ୱର ମହାନଗର ଅଞ୍ଚଳର ଏହି ଅଧିକାରୀମାନେ ବ୍ୟାପକ ନମୁନା ସଂଗ୍ରହ, କଣ୍ଟ୍ରାକ୍ଟ ଟ୍ରେସିଂ, ସଂକ୍ରମଣ ବିରୋଧ ଅଞ୍ଚଳର ପ୍ରତ୍ୟେକ ଘରର ସର୍ଭେ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଣକୁ ନିୟମିତ ଭାବେ ନିରୀକ୍ଷଣ କରିବେ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ବାହାର ରାଜ୍ୟର 77,000 ଅତିଥି ଶ୍ରମଜୀବୀଙ୍କୁ 2,553 ଶିବିର ଜରିଆରେ ଖାଇବା, ରହିବା ସୁବିଧା ସହିତ ଆବଶ୍ୟକ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଛି। ଆଜି ରାଜ୍ୟର 5,387 ଗ୍ରାମ ପଞ୍ଚାୟତରେ 3,27,942 ଜଣ ନିରାଶ୍ରୟ ଓ ଅସହାୟ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ସେହିପରି 113 ପୌରାଞ୍ଚଳରେ
33,816 ଜଣଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ବନ୍ଧୁଗଣ, ଆଜି ଆମେ ଗଣମାଧ୍ୟମର ପ୍ରତିନିଧିମାନଙ୍କର ପ୍ରଶ୍ନ ଯେଉଁଗୁଡ଼ିକ ଆମ ପାଖକୁ ଆସୁଛି ବର୍ତ୍ତମାନ ଲଗାତାର, ତା ଉପରେ ଟିକିଏ ନଜର ରଖିବା। ଯେଉଁ ପ୍ରଶ୍ନଗୁଡ଼ିକ ଆସିଛି ଆମ ସାମ୍ନାରେ ଉପସ୍ଥିତ କରିବେ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ। ଧନ୍ୟବାଦ। ଆପଣମାନେ ଦେଖୁଥିବେ ଆମେ ଇଏ ଯେଉଁ ବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛୁ, ସେ ବିଶେଷ କାର୍ଯ୍ୟକ୍ରମରେ ଆମର ଉଦ୍ଦେଶ୍ୟ ରହୁଛି କିପରି ଭାବରେ ସବୁ ତଥ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ଖାଲି ସେତିକି ନୁହେଁ, ବିଭିନ୍ନ ସମୟରେ ବିଭିନ୍ନ ଏକ୍ସପର୍ଟସ୍ମାନଙ୍କୁ, ଡାକ୍ତରମାନଙ୍କୁ, ଉଚ୍ଚପଦସ୍ଥ ପଦାଧିକାରୀମାନଙ୍କୁ ଆମେ ଆପଣଙ୍କ ସାମ୍ନାରେ ଆଣୁଛୁ, ସୋ ଦ୍ୟାଟ୍ ତାଙ୍କେ ତାଙ୍କର ଯାହା କଥା କହୁଛନ୍ତି ସେଥିରେ ଗୁଡ଼ାଏ ପ୍ରଶ୍ନର ଉତ୍ତର ବି ଆପଣ ପାଉଥିବେ। ଆଜି ଆମେ ବର୍ତ୍ତମାନ ଆମର ବହୁତ ଗୁଡ଼େ ବରିଷ୍ଠ ସାମ୍ବାଦିକ ବନ୍ଧୁଗଣଠୁ ଆମେ କିଛି ପ୍ରଶ୍ନ, ମୂଲ୍ୟବାନ ପ୍ରଶ୍ନ ଆମେ ପାଇଛୁ, ଏବଂ ସେ ପ୍ରଶ୍ନ ଭିତରେ କେତେ ଗୁଡ଼େ ପ୍ରଶ୍ନ ଆଜି ଆମେ ନେବା ପାଇଁ ଚେଷ୍ଟା କରିବୁ। ପ୍ରଥମ ଆମେ ପାଇଛୁ ଶ୍ରୀଯୁକ୍ତ ଶରତ ପାଇକରାୟ ମହୋଦୟ, ଯିଏକି ରେସିଡେଣ୍ଟ ଏଡିଟର ଅଛନ୍ତି ଜି ଟିଭି ଓଡ଼ିଶାରେ, ତାଙ୍କର କେତୋଟି ପ୍ରଶ୍ନ ରହିଛି, ମୁଁ ତାଙ୍କ ପ୍ରଶ୍ନ ପଢ଼ିଦିଏ। ତାଙ୍କେ କହୁଛନ୍ତି, ସରକାର କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ତାହା ସାରା ଦେଶରେ ବେଶ ପ୍ରଶଂସା କରାଯାଉଛି। ଆମେ ଭାବୁଛୁ ଯେ ରାଜ୍ୟ ସରକାର କରୋନା ମୁକାବିଲା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ସକ୍ଷମ ଅଛନ୍ତି, ତଥାପି ମନରେ କେଉଁଠି ନ କେଉଁଠି ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଯେତେ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି ତାହା ଯଥେଷ୍ଟ କି? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଇକରାୟ। ମୁଁ ତ କହିବି ଯେ ଆମକୁ ଯଦିଓ ବାହାର ରାଜ୍ୟ ଏବଂ ବାହାର ଦେଶର ଲୋକେ ଆମକୁ ଦେଖି ଅନୁପ୍ରାଣିତ ହେଉଛନ୍ତି, ଆମର କ୍ରେଡିଟ୍ ନେବାର ସମୟ ଆସିନି ଏବଂ ବାହାବା ନେବାର ସମୟ ଆସିନି। ଆମକୁ ଆଗକୁ ନଜର ରଖି କାମ କରିବାକୁ ପଡ଼ିବ। ଆପଣଙ୍କ ପ୍ରଶ୍ନ ବହୁତ ଭଲ ପ୍ରଶ୍ନଟିଏ। ଆମକୁ ୟା ଉତ୍ତରରେ ମୁଁ କହିବି ଯେ ଆମକୁ ଗୋଟିଏ ପରିବର୍ତ୍ତନଶୀଳ ସ୍ଥିତି ଭିତରେ ଆମେ ଯାଉଛୁ ବୋଲି ଧରି ନେବାକୁ ହେବ। ଏହି ପରିବର୍ତ୍ତନଶୀଳ ଯେଉଁ ସ୍ଥିତି, ଏଟାକୁ ଗୋଟେ ଡାଇନାମିକ୍ ସିଚୁଏସନ୍ ବୋଲି କହିବା। ଆଉ ଏହି ପରିସ୍ଥିତିକୁ ଆଖିରେ ରଖି ଆମେ ଯାହା ଯାହା ପଦକ୍ଷେପ ନେବା କଥା ତାହା ନେଇଛୁ। ଆଗକୁ ପରିବର୍ତ୍ତନ ଯେପରି ହେବ ସ୍ଥିତିରେ, ସେଥିପାଇଁ ଯାହା ପଦକ୍ଷେପ ନେବାକୁ ପଡ଼ିବ ସେଥିପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ପ୍ରସ୍ତୁତ ଅଛନ୍ତି। ଆପଣମାନଙ୍କୁ କେବଳ ଏତିକି କହିବି ଯେ ଜନସାଧାରଣଙ୍କର ସହାନୁଭୂତି ଏବଂ ସହଯୋଗ ଏବଂ ସମ୍ବେଦନା ଦରକାର। ଯେମିତି ଶ୍ରୀମତୀ ପଣ୍ଡିତ କହିଲେ ଯେ କରୋନାକୁ ଯେପରି ଭାବରେ ଆମେ ଆଜି ଗୋଟିଏ ଜାଗାରେ ବନ୍ଦୀ କରିକି ରଖିଛୁ, ସେଥିପାଇଁ ତାର ଶ୍ରେୟ ଓଡ଼ିଶା ରାଜ୍ୟବାସୀଙ୍କର। ତେଣୁ ରାଜ୍ୟବାସୀ ସହଯୋଗ ଜାରି ରଖନ୍ତୁ, ଆମେ ଯେକୌଣସି ପରିସ୍ଥିତିର ମୁକାବିଲା କରିପାରିବା। ତାଙ୍କର ଆଉ ଗୋଟିଏ ପ୍ରଶ୍ନ ରହିଛି, ଯେଉଁଟାକି ଭୁବନେଶ୍ୱରରେ ବହୁତ ଲୋକ ଅଛନ୍ତି, ସେମାନେ ପ୍ରାଇଭେଟଲି ବି ଏ ପ୍ରଶ୍ନ ପଚାରୁଛନ୍ତି, ବହୁତ ଲୋକ ଆମକୁ ମେସେଜ୍ ମଧ୍ୟ କରୁଛନ୍ତି, ସେଇଟା ମଧ୍ୟ ବହୁତ ମୂଲ୍ୟବାନ ପ୍ରଶ୍ନ। ସେ କହୁଛନ୍ତି, ଶ୍ରୀଯୁକ୍ତ ପାଇକରାୟ କହୁଛନ୍ତି, ବର୍ତ୍ତମାନ ରାଜ୍ୟରେ ମୁଖ୍ୟତଃ ଭୁବନେଶ୍ୱରରେ ଯେପରି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ସେସବୁ ମୁକାବିଲା କରିବାକୁ ଆମେ ସକ୍ଷମ କି? ତାପରେ ସେ କହୁଛନ୍ତି, ନା ଆଉ କିଛି ଅଭାବ ରହିଯାଇଛି ଯାହା ରାଜ୍ୟ ସରକାରଙ୍କ ପକ୍ଷରେ ପୂରଣ କରିବା ସମ୍ଭବ ହେଉନାହିଁ? ମୁଁ ଶ୍ରୀଯୁକ୍ତ ବାଗ୍ଚି ମହୋଦୟଙ୍କୁ ଅନୁରୋଧ କରିବି ସେ ପ୍ରଶ୍ନର ଉତ୍ତର ରଖିବେ। ଶ୍ରୀଯୁକ୍ତ ପାଇକରାୟଙ୍କୁ ମୁଁ କହିବି ଯେ ଏ ଯେଉଁ ସକ୍ଷମତାର ପ୍ରଶ୍ନ ଉଠୁଛି, ଆମେ କେତେଟା ସକ୍ଷମ ଏବଂ ଆଗକୁ କେତେଟା ସକ୍ଷମ ହୋଇପାରିବୁ ବୋଲି ଆତ୍ମବିଶ୍ୱାସ ଅଛି ଆମର। ଏହି ସକ୍ଷମତାର ଦୁଇଟି ସମୀକ୍ଷା କରିବା ଆମେ। ଗୋଟିଏ ହେଲା ଯେ ଏପର୍ଯ୍ୟନ୍ତ ପଜିଟିଭ କେତେ ଜଣ ଚିହ୍ନଟ ହୋଇଛନ୍ତି, ସେଇଟା ଗୋଟିଏ ପ୍ୟାରାମିଟର ବୋଲି କହିବା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ସାରା ରାଜ୍ୟରେ 60 ଜଣରେ ବର୍ତ୍ତମାନ ଏଇ ଯେଉଁ କରୋନାକୁ ଆମେ ବନ୍ଦୀ କରିକି ରଖିଛେ। ଯଦି ଲକ୍ଡାଉନ୍ ନ ହୋଇଥାନ୍ତା, ଯଦି ଆପଣମାନେ ସହଯୋଗ ନ କରିଥାନ୍ତେ, ଯଦି କଣ୍ଟେନମେଣ୍ଟ ଜୋନ୍କୁ ଇମ୍ପୋଜ୍ ନ କରାହୋଇଥାନ୍ତା, ତାହେଲେ ଏଇ 60 ହୁଏତ 600
ଭଗବାନ ନ କରନ୍ତୁ 6000ରେ ପହଞ୍ଚିଥାନ୍ତା। ତେଣୁ ଯେଉଁ କ୍ଷମତା କଥା ଉଠୁଛି ସେ କ୍ଷମତାକୁ ଦେଖିବା ଆମେ ସମୀକ୍ଷା କରିବା ଏଇ ଦୁଇଟି ଦୃଷ୍ଟିକୋଣରୁ। ଗୋଟିଏ ହେଲା ଆମେ କେତିକିରେ ଅଛେ, ଦ୍ୱିତୀୟ ଜିନିଷ ହେଲା ଆରୋଗ୍ୟ ହୋଇକି କେତିକି ଫେରୁଛନ୍ତି, କାହିଁକିନା ତା'ର ଯେଉଁ ଜିନିଷଟା ଆରୋଗ୍ୟ ହୋଇକି କେତେ ଫେରୁଛନ୍ତି ସେଇଟା ଆମର ସ୍ୱାସ୍ଥ୍ୟ ସେବା ଉପରେ ନିର୍ଭର କରୁଛି। ଯେହେତୁ 60ରୁ 18 ଜଣ ଆରୋଗ୍ୟ ହୋଇସାରିଲେଣି ଏଇଟା ଗୋଟେ ଆମ ପାଇଁ ବିରାଟ ବଡ଼ ସନ୍ତୋଷର ଜିନିଷ। ଏଇ ଦୁଇଟି ଜିନିଷକୁ ଆଖିରେ ରଖି ଆମେ କେତିକି ସଂକ୍ରମଣକୁ ବନ୍ଦ କରି ରଖିପାରୁଛେ ଆଉ କେତିକି ଆରୋଗ୍ୟ କରିକି ଫେରେଇ ପାରୁଛେ, ଏଇ ଦୁଇଟି ଜିନିଷକୁ ଆଖିରେ ରଖି ମୁଁ କହିବି ଯେ ଆମର କ୍ଷମତା ଅଛି ଏବଂ ଆଗକୁ ଦେଖିକରି ଆମର ଆତ୍ମବିଶ୍ୱାସ ମଧ୍ୟ ରହିଛି। ଧନ୍ୟବାଦ। ତାପରେ ଶ୍ରୀଯୁକ୍ତ ଶରତ ପାଇକରାୟ ମହୋଦୟଙ୍କର ଆଉ ଗୋଟେ ପ୍ରଶ୍ନ ରହିଛି, ଯେଉଁ ଆକ୍ରାନ୍ତମାନେ ଭଲ ହୋଇ ଘରକୁ ଯାଇଛନ୍ତି ସେମାନଙ୍କ ଉପରେ ନଜର ରଖାଯାଇଛି କି ନାହିଁ? କାରଣ ଚୀନରେ ଯେଉଁମାନେ କରୋନା ମୁକ୍ତ ହୋଇଥିଲେ ସେମାନେ ପୁଣି ଥରେ ଆକ୍ରାନ୍ତ ହୋଇଛନ୍ତି, ସେଥିପାଇଁ ଓଡ଼ିଶାରେ କରୋନା ମୁକ୍ତଙ୍କ ପାଇଁ ମାନଙ୍କ ପାଇଁ କ'ଣ କରାଯାଇଛି ବ୍ୟବସ୍ଥା? ଦେଖନ୍ତୁ, ଚୀନ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ଆମ ଓଡ଼ିଶା କଥା ଆପଣଙ୍କୁ କହୁଛି। ଓଡ଼ିଶା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେକୌଣସି କରୋନା ସଂକ୍ରମିତ ବ୍ୟକ୍ତି 14 ଦିନ ସରକାରୀ ହେପାଜତରେ ରହିବେ ଏବଂ ତାଙ୍କର ସମସ୍ତ ରକମର ଇଲାଜ କରାଯିବ, ଆଉ ସେ ଆରୋଗ୍ୟ ହେଲା ପରେ 14 ଦିନ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ, ଯେଉଁ ସମୟରେ ଆମେ ତାଙ୍କ ଉପରେ ନଜର ରଖିବୁ। ତେଣୁ 14 ଦିନ ସରକାରୀ ହେପାଜତରେ ରହିବେ ଏବଂ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ଏଇ ପୁରା 28 ଦିନ ତାଙ୍କର ଯାହା ଯାହା ତାଙ୍କର ଭଲମନ୍ଦ ଉପରେ ସରକାର ନିଶ୍ଚୟ ନଜର ରଖିବେ। ମୁଁ ଖାଲି ଏ ସକାଶେ କ୍ଲାରିଫାଇ କରିଦେବାକୁ ଚାହେଁ କି ତାଙ୍କେ ଠିକ୍ ହେବା ପରେ ଯେଉଁଦିନ ତାଙ୍କର ସାମ୍ପଲ୍ ନେଗେଟିଭ ଆସିଲା ସେଦିନଠୁ ତାଙ୍କେ 28 ଦିନ 14 ଦିନ ରହିଲେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ ରହିଲେ ଏବଂ ତାପରେ 14 ଦିନ ସେ ଘର କ୍ୱାରେଣ୍ଟାଇନ୍ରେ ରହୁଛନ୍ତି। ତେଣୁ ସରକାର ସେମାନେ ଯେତେବେଳେ ସଂକ୍ରମଣ ମୁକ୍ତ ହେଇଯାଉଛନ୍ତି ତାପରେ ମଧ୍ୟ ତାଙ୍କ ଉପରେ ନଜର ରଖିଛନ୍ତି। ଆଉ ଗୋଟେ ପ୍ରଶ୍ନକୁ ଯିବା, ଆମର କନକ ନ୍ୟୁଜ୍ର ଏଡିଟର ଅଛନ୍ତି ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ରା ମହୋଦୟ, ସେ ବି ଗୋଟେ ପ୍ରଶ୍ନ ପଠାଇଛନ୍ତି ଏବଂ ସମାନ ପ୍ରଶ୍ନ ପଠାଇଛନ୍ତି ସମ୍ବାଦର ବାର୍ତ୍ତା ସମ୍ପାଦକ ଶ୍ରୀଯୁକ୍ତ ଅରବିନ୍ଦ ଦାସ। ମୁଁ ସେ ଆଗୁ ମନୋରଞ୍ଜନ ମିଶ୍ରଙ୍କ ପ୍ରଶ୍ନ କହିଦିଏ। ଇଟ୍ସ ଗୁଡ୍ ଦ୍ୟାଟ୍ ମାସିଭ୍ ଇନ୍ଫ୍ରାଷ୍ଟ୍ରକ୍ଚର୍ ହାଜ୍ ବିନ୍ କ୍ରିଏଟେଡ୍ ଆଜ୍ ସେପରେଟ୍ COVID-19 ହସ୍ପିଟାଲ୍, ୱିଲ୍ ଇଟ୍ ଅଲ୍ ବି ପର୍ମାନେଣ୍ଟ ହେଲ୍ଥ ଇନ୍ଫ୍ରାଷ୍ଟ୍ରକ୍ଚର୍ ଆଣ୍ଡ ବି ଟ୍ରିଟେଡ୍ ଆଜ୍ PPP ମଡେଲ୍ ଆଫ୍ଟର COVID-19 ଟୁ ଟ୍ରିଟ୍ ଅଦର ଡିଜିଜେସ୍? ସେହି ସମାନ ପ୍ରଶ୍ନ ଅରବିନ୍ଦ ଦାସ ପଚାରିଛନ୍ତି। COVID-19 ମୁକାବିଲା ପାଇଁ ସରକାରଙ୍କ ଦ୍ୱାରା ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ ହେଉଥିବା ଭିତ୍ତିଭୂମିକୁ ମହାମାରୀ ପରିବର୍ତ୍ତୀ ସ୍ୱାଭାବିକ ଅବସ୍ଥାରେ ସ୍ୱାସ୍ଥ୍ୟ ସେବା ପାଇଁ ବ୍ୟବହାର କରାଯିବା ନେଇ କିଛି ନିର୍ଦ୍ଦିଷ୍ଟ ଯୋଜନା ହୋଇଛି କି? ଉଦାହରଣ ବଲାଙ୍ଗୀରର କିସ୍ ପ୍ରତିଷ୍ଠାନ। ସାର୍, ଇଂରାଜୀରେ ଗୋଟେ କଥା ଅଛି, ଗ୍ରେଟ୍ ମାଇଣ୍ଡସ୍ ଥିଙ୍କ୍ ଅଲାଇକ୍, ତେଣୁ ଶ୍ରେଷ୍ଠ ବ୍ୟକ୍ତିମାନେ ଏକାରକମ ତାଙ୍କର ଚିନ୍ତାଧାରା ହୁଏ, ତେଣୁ ଦୁଇ ଜଣ ଯାକ ପ୍ରତିନିଧି ଏକାରକମର ଚିନ୍ତାରେ ପ୍ରଶ୍ନ ପଚାରିଛନ୍ତି। ମୁଁ ଏ ପ୍ରଶ୍ନର ଉତ୍ତରରେ କହିବି ଯେ ଦେଖନ୍ତୁ, କମ୍ ସମୟ ମଧ୍ୟରେ, ମାତ୍ର 1 ମାସ ସମୟ ମଧ୍ୟରେ ଜନସ୍ୱାସ୍ଥ୍ୟ ପାଇଁ ଏତେ ବଡ଼ ଆକାରରେ ଭିତ୍ତିଭୂମି ଓଡ଼ିଶାର ଇତିହାସରେ କେବେ ତିଆରି ହୋଇନଥିଲା, ଓଡ଼ିଶାର ଇତିହାସରେ କେବେ ହେଲେ ତିଆରି ହୋଇନଥିଲା। ସମାଜ ପାଇଁ ଏଇଟା ଗୋଟିଏ ସ୍ଥାୟୀ ଭିତ୍ତିଭୂମି ହୋଇ ସବୁଦିନ ପାଇଁ ରହିବ, ବିପଦ କଟିଯାଉ ତାପରେ ତାର ମାଲିକାନା ଏବଂ ତାର ବ୍ୟବହାର କଥା ବିଚାର କରିବା। ଧନ୍ୟବାଦ। ତାପରେ ଆଉ ଗୋଟେ ପ୍ରଶ୍ନ ନେବା ଶ୍ରୀଯୁକ୍ତ ରାଧା ମାଧବ ମିଶ୍ର, OTV ନ୍ୟୁଜ୍ ଏଡିଟର, ସେ ଗୁଡ଼ାଏ ପ୍ରଶ୍ନ ପଚାରିଛନ୍ତି। ଆମେ ତାଙ୍କର ଗୋଟିଏ ପ୍ରଶ୍ନ ଆଜି ନେବା ଏବଂ ବଳକା ପ୍ରଶ୍ନ ଆମେ କାଲିକି ନେବା। ତାଙ୍କର ଗୋଟିଏ ପ୍ରଶ୍ନ ଅଛି, ବେଡ୍ ପ୍ରସ୍ତୁତ ରଖିବା ପଛରେ ଯୁକ୍ତି କ'ଣ? ସଂକ୍ରମଣ ସେହି ଅନୁପାତରେ ବଢ଼ିବାର ଆଶଙ୍କା କରାଯାଇଛି କି? ବହୁତ ଭଲ ପ୍ରଶ୍ନ ପଚାରିଲେ ଶ୍ରୀଯୁକ୍ତ ରାଧାମାଧବ ମିଶ୍ର, କିନ୍ତୁ ତାଙ୍କ ପ୍ରଶ୍ନର ଉତ୍ତରଟା ଦେବା ଆଗରୁ ମୁଁ ଟିକେ ଶାଳିନୀ ପଣ୍ଡିତ ଯେଉଁ ବ୍ୟବହାର କରିଥିଲେ ସ୍ଲାଇଡ଼ଟା, ଯେଉଁଥିରେ ସେ ଓଡ଼ିଶା ଏବଂ ଭାରତର ସଂକ୍ରମଣର ସ୍ଲାଇଡ଼ଟା ଦେଖାଇଥିଲେ, ସେଇଟା ଟିକେ ଦେଖିବାକୁ ଚାହୁଁଛି। ଟିକେ କାଇଣ୍ଡଲି ତାକୁ ସ୍କ୍ରିନ୍କୁ ଆଣନ୍ତୁ, ଯେଉଁ ସ୍ଲାଇଡ଼ରେ ଶ୍ରୀମତୀ ପଣ୍ଡିତ ଦେଖାଇଥିଲେ ଓଡ଼ିଶା କେମିତି ଯାଉଛି ଏବଂ ଭାରତ କିପରି ଭାବରେ, ଏଇଟା ଦେଖନ୍ତୁ ଏଇ ସ୍ଲାଇଡ଼ଟା।
ଶ୍ରୀଯୁକ୍ତ ମିଶ୍ର, ଏଇ ସ୍ଲାଇଡ଼ଟା ଦେଖନ୍ତୁ। ଏଇ ସ୍ଲାଇଡ଼ରୁ ଆପଣ ଜାଣିପାରୁଥିବେ ସାରା ପୃଥିବୀରେ ଏ କରୋନାର ଗୋଟିଏ ଗୁଣ ସେ ପରିପ୍ରକାଶ କରୁଛି ଆଉ ଏଠି ବି କରୁଛି। ସାରା ପୃଥିବୀରେ କରୋନା ସନ୍ତର୍ପଣରେ ଆସେ, ପାଦ ଟିପି ଟିପି ଆସେ ଏବଂ ହଠାତ୍ ଗୋଟେ ବିସ୍ଫୋରଣର ଆକାର ନିଏ। ଏ ଯେଉଁ ଭାରତବର୍ଷରେ ଆପଣ ଦେଖୁଛନ୍ତି, ଏଇଟା ସେ ବିସ୍ଫୋରଣ ହୋଇନାହିଁ ଏପର୍ଯ୍ୟନ୍ତ, ତା'ର ପୂର୍ବ ସ୍ଥିତି। କିନ୍ତୁ ଦେଖନ୍ତୁ 15 ମାର୍ଚ୍ଚରୁ ତା'ର ଗତି କେମିତି, ସେ ପାଦ ଟିପି ଟିପି ଆସୁଛି, ସନ୍ତର୍ପଣରେ ଆସୁଛି। ଆଉ 4 ଏପ୍ରିଲରେ ଦେଖନ୍ତୁ 2547 ଯେଉଁ ନମ୍ବରଟା ଅଛି, ତା'ପଠୁ ସେଇଟା ସାଇଁ ସାଇଁ ଗତିରେ 5 ଗୁଣ ବଢ଼ିଯାଇଛି 14 ଏପ୍ରିଲ ଭିତରେ। ବର୍ତ୍ତମାନ ଏଇ ଯେଉଁ ଗୋଟିଏ ଆମର ଶତ୍ରୁ ଆସିକି ଆମ ଉପରେ ହାମଲା କରୁଛି, ସେ ସନ୍ତର୍ପଣରେ ଆସିବ ସେଇଟା ଆମକୁ ଜଣା ଅଛି ଏବଂ ଦିନେ ବିସ୍ଫୋରଣର ଆକାର ଧାରଣ କରିବ ସେଇଟା ମଧ୍ୟ ଆମେ ଜାଣିପାରୁଛୁ। ତେଣୁ ଆମେ ଯେତେବେଳେ ଭିତ୍ତିଭୂମିର ଆକଳନ କରିବା, ସେତେବେଳେ ସେ ସନ୍ତର୍ପିତ ତା'ର ଯେଉଁ ଷ୍ଟେପ୍ସ ରହୁଛି, ସନ୍ତର୍ପିତ ଭାବରେ ସେ ପଦ ତା'ର ଗୋଟିଏ ପାଦ କରି ଆଗେଇ ଆସୁଛି, ତାକୁ ଆଖିରେ ନ ରଖି, ତାକୁ ବିସ୍ଫୋରଣ ଯେତେବେଳେ ହେବ ସେଇ ଜିନିଷଟାକୁ ଆଖିରେ ରଖିକି, ଆକଳନରେ ରଖିକି ଆମେ ଭିତ୍ତିଭୂମି ତିଆରି କରିବା। ତେଣୁ ଯେଉଁ ଓଡ଼ିଶାର ଗ୍ରାଫ ଆପଣ ଦେଖୁଛନ୍ତି, ସେଇଟା ସେ ସନ୍ତର୍ପିତ ଗ୍ରାଫ। ଆମେ ଅନ୍ତତ ପକ୍ଷେ ଭାରତର ଯେଉଁ ଗ୍ରାଫଟା ଆପଣ ଦେଖୁଛନ୍ତି, ତାକୁ ଆଖି ଆଗରେ ରଖି ଆମକୁ ଭିତ୍ତିଭୂମି ତିଆରି କରିବାକୁ ପଡ଼ିବ। ଗୋଟିଏ ବଡ଼ ଜିନିଷ ମୁଁ ଗୋଟିଏ ଦାର୍ଶନିକ ଜିନିଷ କହୁଛି ଆପଣଙ୍କୁ, ଗୋଟିଏ ଫିଲୋସଫି ବୋଲି, ଯେଉଁଟା ଓଡ଼ିଶା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ସେଟାକୁ ସେମାନେ ହୃଦୟଙ୍ଗମ କରିଛନ୍ତି ଏବଂ ତାକୁ ଗୋଟେ ଗାଇଡିଂ ପଏଣ୍ଟ ବୋଲି ଚାଲିଛନ୍ତି। ସେଟା ହେଲା, ଶତ୍ରୁକୁ ଆମେ ସମ୍ମାନର ଆଖିରେ ଦେଖିବା, ଶତ୍ରୁକୁ ଆମେ ଗୋଟିଏ ଅଣଦେଖା କରିଦେବା ନାହିଁ କି ତାକୁ ଆମଠୁ ହେୟ ବୋଲି ଭାବିବା ନାହିଁ, ଶତ୍ରୁକୁ ସମ୍ମାନର ଆଖିରେ ଦେଖିବା। ଆଉ ଦ୍ୱିତୀୟ ଜିନିଷ ହେଲା, ଶତ୍ରୁକୁ ଆମ ଅପେକ୍ଷା ଅଧିକ କ୍ଷମତା ସମ୍ପନ୍ନ ବୋଲି ସବୁବେଳେ ଭାବିବା। ତେଣୁ ଆମେ ଯେଉଁ ତିଆରି କରୁଛେ, ଯେଉଁ ପ୍ରସ୍ତୁତି ରଖୁଛେ ଆଗକୁ, ଏଇ ଯେଉଁ ଦୁଇଟା ଆମର ଫିଲୋସଫି ବା ଦର୍ଶନକୁ ଆମେ ମନରେ ଆଣିକି ସବୁ କାମ କରୁଛେ, ଯେ ଶତ୍ରୁକୁ ଆମେ କମ୍ ବୋଲି ଭାବିବା ନାହିଁ, ତାକୁ ସମ୍ମାନ ଦେବା, ଆଉ ଶତ୍ରୁକୁ କ୍ଷମତା ସମ୍ପନ୍ନ, ଆମଠୁ ଅଧିକ କ୍ଷମତା ସମ୍ପନ୍ନ ଭାବି ଆଗତୁରା ଆମକୁ ତିଆରି ବା ପ୍ରସ୍ତୁତ ହେବାକୁ ପଡ଼ିବ। ଧନ୍ୟବାଦ ସାର୍। ଶ୍ରୀଯୁକ୍ତ ମିଶ୍ରଙ୍କର ବଳକା ପ୍ରଶ୍ନର ଆମେ କାଲି ଉତ୍ତର ରଖିବା, ତା ସଙ୍ଗେ ସଙ୍ଗେ ଆମକୁ ଶ୍ରୀଯୁକ୍ତ ସୌମ୍ୟଜିତ ପଟ୍ଟନାୟକ ଏଡିଟର କଲିଙ୍ଗା ଟିଭି, ତାଙ୍କର ବି ପ୍ରଶ୍ନ ହସ୍ତଗତ ହୋଇଛି, ଏବଂ ଶ୍ରୀଯୁକ୍ତ ହେମନ୍ତ କୁମାର ରାଉତ ପ୍ରିନ୍ସିପାଲ କରସ୍ପଣ୍ଡେଣ୍ଟ ନ୍ୟୁ ଇଣ୍ଡିଆନ ଏକ୍ସପ୍ରେସ, ତାଙ୍କର ବି ପ୍ରଶ୍ନ ହସ୍ତଗତ ହୋଇଛି। କାଲି ଆମେ ଶ୍ରୀଯୁକ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ପ୍ରଶ୍ନକୁ ଉତ୍ତର ରଖିବୁ, ତା ପରିବର୍ତ୍ତୀ ଅଧ୍ୟାୟରେ ଆମେ ଶ୍ରୀଯୁକ୍ତ ରାଉତଙ୍କ ପ୍ରଶ୍ନକୁ ଉତ୍ତର ଆପଣଙ୍କ ସାମ୍ନାରେ ଆଣିବୁ। ହଁ, କେବଳ ଏତିକି କହିବି ଯେ ଏଇ ଯେଉଁ ପ୍ରଶ୍ନଗୁଡ଼ିକ ପଚାରିଛନ୍ତି, ଯେଉଁଟା ସଚିବ କହିଲେ, ତା'ର ଆମେ ସଂକ୍ଷିପ୍ତ ବିବରଣୀ ଆପଣଙ୍କ ପାଖରେ କାଲି ରଖିବୁନି, ତା ଉପରେ ଆମେ ବିସ୍ତୃତ ବିବରଣୀ ରଖିବୁ, ତେଣୁ କାଲି ପାଇଁ ଅପେକ୍ଷା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଆଖି ରଖିବା ବିଶ୍ୱ ରାଜ୍ୟ, ବିଶ୍ୱ ଦେଶ ଏବଂ ରାଜ୍ୟ ଉପରେ। ବିଶ୍ୱ କଥା ହେବା ପ୍ରଥମେ, କାଲି 14 ଅପ୍ରେଲ ଥିଲା ଆଉ ଆଜି 15 ଅପ୍ରେଲ। କାଲି 210 ଦେଶ ଆକ୍ରାନ୍ତ ହୋଇଥିଲେ ଏବଂ 2 ଜାହାଜ ମହାସାଗରରେ ଆକ୍ରାନ୍ତ ହୋଇଥିଲେ। ଆଜି ମଧ୍ୟ ସେ 210 ଦେଶ ଏବଂ 2 ଜାହାଜରେ ଆମେ ଅଛେ। ଗତକାଲି ସାରା ବିଶ୍ୱରେ 19,30,275 ଜଣ ଆକ୍ରାନ୍ତ ହୋଇଥିଲେ, ପୁଣି ଥରେ କହିରଖେ, 19,30,275। ଆଜି ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିକରି ହୋଇଛି 20,08,164। ଗତକାଲି ମୃତକଙ୍କର ସଂଖ୍ୟା ଥିଲା 119,815, ଆଜି ସେ ସଂଖ୍ୟା ଉଠିଛି 127,147। ଭାରତବର୍ଷରେ ବର୍ତ୍ତମାନ ସୁଦ୍ଧା ମିଳିଥିବା ଖବର ଅନୁଯାୟୀ, ଆପଣ ଦେଖୁଛନ୍ତି ଏ ସ୍ଲାଇଡ଼, 11,439 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ମୃତକଙ୍କର ସଂଖ୍ୟା ଉଠିଛି 377। ଭାରତ ଆଜି ସାରା ବିଶ୍ୱରେ 19ତମ ସଂକ୍ରମିତ ଦେଶ। ବର୍ତ୍ତମାନ ଟିକେ ଦେଖିବା ଓଡ଼ିଶା। ଓଡ଼ିଶାରେ ଏପର୍ଯ୍ୟନ୍ତ ଆମର କାଲି ମଧ୍ୟରାତ୍ରି ସୁଦ୍ଧା ନମୁନା ମିଳିଛି 5
1537 ଯେଉଁଥିରୁ ପଜିଟିଭର ସଂଖ୍ୟା ରହିଛି 60 ଏବଂ ଏଇ ଯେଉଁ ପଜିଟିଭ ବ୍ୟକ୍ତିଙ୍କର ସଂଖ୍ୟା ଶତକଡ଼ା ହିସାବରେ ଯଦି ଆମେ ଦେଖିବା ତାହେଲେ 1.08 ସୁସ୍ଥ ହୋଇ ଫେରିଛନ୍ତି 18 ଜଣ ଯେଉଁ କଥା ମୁଁ ଆପଣଙ୍କୁ ଟିକେ ଆଗରୁ କହୁଥିଲି ମୃତ ବ୍ୟକ୍ତିଙ୍କର ସଂଖ୍ୟା ଗୋଟିଏ ବା ଜଣେ ଏବଂ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ହେଲା 41 କାର୍ଯ୍ୟକ୍ଷମ କୋଭିଡ୍ ଡାକ୍ତରଖାନା ସଂଖ୍ୟା 21 ଏବଂ ଶଯ୍ୟା ସଂଖ୍ୟା ହେଉଛି 3620। ବନ୍ଧୁଗଣ ଆଜିର ଅଳ୍ପ ସମୟ ମଧ୍ୟରେ ମୁଁ ଆପଣଙ୍କୁ 12 କୋଭିଡ୍ ବିଷୟରେ ଭ୍ରାନ୍ତ ଧାରଣା ଆପଣଙ୍କ ସାମ୍ନାରେ ଆଣିକି ପହଞ୍ଚିବି ଏବଂ ସେ ବିଷୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ତଥା ଅନ୍ୟାନ୍ୟ ବୈଜ୍ଞାନିକମାନଙ୍କର କ'ଣ ମତ ଅଛି ସେ ବିଷୟରେ ଆପଣଙ୍କୁ ଟିକେ ଅବଗତ କରିବି। ଆପଣ ଟିକେ ମନ ଦେଇକି ଶୁଣିବେ କ'ଣ କ'ଣ ଭ୍ରାନ୍ତ ଧାରଣା ଅଛି। ଗୋଟିଏ ଭ୍ରାନ୍ତ ଧାରଣା ଅଛି ଯେ ନାକରେ ଯଦି ଲୁଣ ପାଣି ଆପଣ ଦେବେ ପୁରେଇବେ ତାହେଲେ ଆପଣଙ୍କୁ କରୋନା ହେବ ନାହିଁ। ଲୁଣ ପାଣି ଯଦି ନାକରେ ଟାଣିବେ ତାହେଲେ କରୋନା ହେବ ନାହିଁ। ଏଇଟା ପୁଣି ଥରେ କହେ ଭ୍ରାନ୍ତ ଧାରଣା। ନାକ ମୁହଁ ଲୁଣ ପାଣିରେ ଧୋଇଲେ ସାଧାରଣ ଥଣ୍ଡାରୁ ଉଶ୍ୱାସ ନିଶ୍ଚୟ ମିଳେ କିନ୍ତୁ କରୋନା ସେଥିରେ ଭଲ ହୁଏ ନାହିଁ। ତେଣୁ ସବୁଠୁ ବଡ଼ ଜିନିଷ ହେଲା ଯେ ଶ୍ରୀମତୀ ପଣ୍ଡିତ ଯେମିତି କହିଲେ ଆମକୁ ମାସ୍କ ପିନ୍ଧିବେ ଏବଂ ମୁହଁକୁ ହାତ ଆଣିବେନି। ଆଜି ସକାଳେ ଶ୍ରୀମତୀ ପଣ୍ଡିତଙ୍କଠୁ ମୁଁ ଟିକେ ଗାଳି ଖାଇଛି ଗୋଟେ ଜିନିଷରେ ତେଣୁ ରାଜ୍ୟବାସୀଙ୍କୁ ସେଇଟା କହିଦିଏ। ମୁଁ ତାଙ୍କ ସାଙ୍ଗରେ ଯେତେବେଳେ ସକାଳେ ମିଟିଂ କରୁଥିଲି ସେତେବେଳେ ମୋ ମାସ୍କକୁ ଓହ୍ଲେଇଲା ବେଳେ ମାସ୍କର ସାମ୍ନାକୁ 2 ଆଙ୍ଗୁଠିରେ ଧରି ପକାଇଥିଲି ଏବଂ ସେ ମୋତେ ସାଙ୍ଗେ ସାଙ୍ଗେ ଗାଳି ଦେଇଥିଲେ ଏବଂ କହିଥିଲେ ମାସ୍କର ସାମ୍ନା ପଟ ଛୁଇଁବା ଆଉ ନାକରେ ହାତ ଦେବା ମୁହଁରେ ହାତ ଦେବା ଏକା ଜିନିଷ। ତେଣୁ ମାସ୍କ ଯେତେବେଳେ ଆମେ ବ୍ୟବହାର କରିବା ଏଇ ସୂତା ଧରିକି ବ୍ୟବହାର କରିବା ସୂତା ଧରିକି ପିନ୍ଧିବା ଏବଂ ସୂତା ଧରିକି ଖୋଲିବା। ତେଣୁ ନାକରେ ଲୁଣ ପାଣି ଦେବାଟା ସମାଧାନ ନୁହଁ। ସମାଧାନ ହେଲା ମାସ୍କ ପିନ୍ଧିବେ ଆଉ ମୁହଁରେ ହାତ ଦେବେ ନାହିଁ ଆଉ ମାସ୍କକୁ ସଠିକ୍ ଭାବରେ ପିନ୍ଧିବେ। ମୋ ପରି ତାହେଲେ ଶ୍ରୀମତୀ ପଣ୍ଡିତଙ୍କଠୁ ଗାଳି ଖାଇବାକୁ ପଡ଼ିବ ନାହିଁ। ଦ୍ୱିତୀୟ ଜିନିଷ ଦ୍ୱିତୀୟ ଭ୍ରାନ୍ତ ଧାରଣା ହେଲା ଯେ ଏଇ ଯେଉଁ ଜୀବାଣୁ ସେ ଗରମରେ ଆପେ ଆପେ ମରିଯିବ। ଗ୍ରୀଷ୍ମକାଳ ଆସିଗଲାଣି 25 ଡିଗ୍ରୀ ବା 77 ଡିଗ୍ରୀ ଫାରେନହାଇଟ୍ 25 ଡିଗ୍ରୀ ସେଲସିୟସ୍ ବା 77 ଡିଗ୍ରୀ ଫାରେନହାଇଟ୍ରେ ଇଏ କରୋନା ଆପେ ଆପେ ମରିଯିବ। ଏଇଟା ଗୋଟେ ବିଜ୍ଞାନସମ୍ମତ ଜିନିଷ ନୁହଁ ଏପରି କୌଣସି ଜିନିଷ ନାହିଁ ଆଉ ଏଇଟା ଗୋଟେ ଭ୍ରାନ୍ତ ଧାରଣା ମୁଣ୍ଡରୁ କାଢ଼ିଦେବା। ତୃତୀୟ ଜିନିଷ ହେଲା କରୋନା ଯଦି ମୋତେ ଥରେ ଧରିବ ତାହେଲେ ସାରା ଜୀବନ ମୋତେ ଗୋଡ଼େଇବ। ଆଜି ପର୍ଯ୍ୟନ୍ତ ଯେତିକି ଆମକୁ ବୈଜ୍ଞାନିକ ତଥ୍ୟ ମିଳିଛି ସେଇଟା ହେଲା ଯେଉଁମାନଙ୍କୁ କରୋନା ହୋଇଯାଇଛି ଥରେ ତାହେଲେ ମୋଟାମୋଟି ଧାରଣା ଯେ ତାଙ୍କୁ ଆଉ କରୋନା ହେବ ନାହିଁ। ଯେମିତି ଆମର ସାଧାରଣତଃ ଚିକେନ୍ ପକ୍ସ ହେଲା ପରେ ଆଉ କେବେ ହାଡ଼ ଫୁଟି ହେଲା ପରେ ଆଉ କେବେ ହୁଏ ନାହିଁ କାହିଁକିନା ଶରୀର ଗୋଟେ ଗୋଟେ ଇମ୍ୟୁନିଟି ଡେଭଲପ୍ କରେ ବା ରୋଗ ପ୍ରତିଷେଧକ ଶକ୍ତି ଆସିଯାଏ ଶରୀରରେ। ତେଣୁ କରୋନା ଯଦି ହୁଏ ତାହେଲେ ଯାହା ଜଣାପଡ଼ୁଛି ଯେତେଦୂର ଜଣାପଡ଼ୁଛି ତାହେଲେ ସାରା ଜୀବନରେ ଆଉ ହେବାର ସମ୍ଭାବନା ନାହିଁ ଏପର୍ଯ୍ୟନ୍ତ ଆମେ ଯେତିକି ଜାଣିଛୁ। ଚତୁର୍ଥ ଜିନିଷ ହେଲା ଯେ ମୁଁ ଯଦି ପ୍ରଶ୍ୱାସ ନେଲି ମାନେ ଏମିତି କଲି ଆଉ ସେ ପ୍ରଶ୍ୱାସଟାକୁ ଯଦି 10 ସେକେଣ୍ଡ ପର୍ଯ୍ୟନ୍ତ ଧରିକି ରଖିପାରିଲି ତା ମାନେ ମୋର କରୋନା ହୋଇନାହିଁ। ଏଇଟା ବି ଗୋଟେ ଭ୍ରାନ୍ତ ଧାରଣା। କରୋନା ହୋଇଛି କି ହୋଇନାହିଁ ସେଇଟା ଟେଷ୍ଟରୁ ଜଣାପଡ଼ିବ। ଆଉ କରୋନାର ଲକ୍ଷଣ ହେଲା ଜ୍ୱର ହେବ କାଶ ହେବ ଏବଂ ଶ୍ୱାସରେ କଷ୍ଟ ହେବ ଶ୍ୱାସ ପ୍ରଶ୍ୱାସ ନିଶ୍ୱାସରେ କଷ୍ଟ ହେବ। ତେଣୁ ମୁଁ ଯଦି 10 ସେକେଣ୍ଡ ଧରିକି ରଖିପାରିଲି ପ୍ରଶ୍ୱାସକୁ ତା'ର କୌଣସି ଅର୍ଥ ନାହିଁ ଯଥାର୍ଥତା ନାହିଁ ମୋର କରୋନା ହୋଇଛି କି ନାହିଁ। ପଞ୍ଚମ ଜିନିଷ ହେଲା ଏଇଟାକୁ ମନ ଦେଇକି ଶୁଣିବେ ମଦ ପିଇଲେ କରୋନା ହେବ ନାହିଁ। ଏଇଟା ବି ଗୋଟେ ଅତ୍ୟନ୍ତ ଭ୍ରାନ୍ତ ଧାରଣା। ମଦ ଏବଂ ନିଶା ଦ୍ରବ୍ୟ ଯଦି ବ୍ୟବହାର କେହି କରନ୍ତି ତାହେଲେ ବଡ଼ିର ଇମ୍ୟୁନିଟି ସାଙ୍ଗେ ସାଙ୍ଗେ କମିଯିବ ରୋଗ ପ୍ରତିଷେଧକ ଶକ୍ତି କମିଯିବ। ତେଣୁ ଏଇଟା କମ୍ପ୍ଲିଟଲି ଭୁଲ ଧାରଣା ଏକଦମ ଭୁଲ ଧାରଣା ଏବଂ ମଦ ପିଇଲେ ଆପଣଙ୍କର ସଂକ୍ରମଣର ଚାନ୍ସ ହୁଏତ ଅଧିକ ପଛେ ହେବ କମ୍ ହେବ ନାହିଁ। ଷଷ୍ଠ ଜିନିଷ ହେଲା ଗରମ ପାଣିରେ ଗାଧୋଇଲେ କରୋନା ହେବ ନାହିଁ। ଦେଖନ୍ତୁ ଗରମ ପାଣିରେ ଗାଧୋଇବା କଥା ଗାଧାନ୍ତୁ କିନ୍ତୁ ସେଥି ସାଙ୍ଗରେ କରୋନାର ସମ୍ପର୍କ ନାହିଁ। କରୋନାକୁ ଯଦି ପ୍ରତିରୋଧ କରିବେ ତାହେଲେ ଦିନକୁ 6-8 ଥର ଭଲ କରି ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ପ୍ରତିଥର ସୁନ୍ଦର ଭାବରେ ହାତକୁ ସଫା କରନ୍ତୁ। ସପ୍ତମ ଜିନିଷ ହେଲା ଯେ ମଶା କାମୁଡ଼ାରୁ ମଧ୍ୟ କରୋନା ସଂକ୍ରମିତ ହୋଇପାରେ।
ଦେଖନ୍ତୁ, କରୋନା ହେଉଛି କାଶ, ଛିଙ୍କ ଏବଂ ଏଇଥିରୁ ବାହାରୁଥିବା ଯେଉଁ କଣିକା ପାର୍ଟିକଲ୍ସ, ସେଇଥିରୁ ଶ୍ୱାସନଳୀ ବାଟେ ଲୋକଙ୍କର ସଂକ୍ରମଣ ହେଉଛି। ମଶା କାମୁଡ଼ାରୁ କରୋନା ହେଉନାହିଁ, କରୋନା ମ୍ୟାଲେରିଆ ନୁହଁ ବା ଫାଇଲେରିଆ ନୁହଁ, କରୋନା ବ୍ୟାପୁଛି ମଣିଷମାନଙ୍କର କାଶ ଆଉ ଛିଙ୍କରୁ ବାହାରୁଥିବା କଣିକା ଜରିଆରେ। ଅଷ୍ଟମ ଜିନିଷ ଭ୍ରାନ୍ତ ଧାରଣା ହେଲା ରସୁଣ ଖାଇଲେ କରୋନା ହେବ ନାହିଁ। ରସୁଣ ଖାଇବା କଥା ଖାଆନ୍ତୁ, କିନ୍ତୁ ରସୁଣ କରୋନାର ପ୍ରତିଷେଧକ ନୁହଁ। ରସୁଣ ସାଙ୍ଗରେ କରୋନାର କୌଣସି ଆପାତତଃ ସମ୍ପର୍କ ନାହିଁ। ନବମ ଭ୍ରାନ୍ତ ଧାରଣା ହେଲା ଛୁଆ ଏବଂ ଯୁବକମାନଙ୍କୁ କରୋନା ହେବ ନାହିଁ। ଏଇଟା ଅତ୍ୟନ୍ତ ଭ୍ରାନ୍ତ ଧାରଣା, ସବୁ ବୟସରେ ସମସ୍ତଙ୍କୁ କରୋନାର ଭୟ ରହିଛି। ହଁ, ଏକଥା ସତ ଯେ ଆମ ଭିତରେ ଯେଉଁମାନେ 70 ବର୍ଷଠୁ ଅଧିକ ବୟସ ଯେଉଁମାନଙ୍କର, ସେମାନଙ୍କର ରିସ୍କ ଅଧିକ, ଏହି ସଂକ୍ରମଣରୁ ତାଙ୍କର ମୃତ୍ୟୁର ସମ୍ଭାବନା ଅଧିକ ହୋଇପାରେ, ଯଦି ବିଶେଷ ପକ୍ଷରେ ସେମାନଙ୍କର ଅନ୍ୟାନ୍ୟ ରୋଗ ଥାଏ। କିନ୍ତୁ ଛୁଆଠୁ ଆରମ୍ଭ କରିକି ବାଳ ବୃଦ୍ଧ ସମସ୍ତଙ୍କୁ କରୋନା ହୋଇପାରେ। ଦଶମ ଜିନିଷ ହେଲା ଆଣ୍ଟିବାୟୋଟିକ୍ ଔଷଧ ଖାଇଲେ କରୋନା ହେବ ନାହିଁ। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବେ ଭ୍ରାନ୍ତ ଧାରଣା, ତେଣୁ ମନ ଇଚ୍ଛା ସାଙ୍ଗସାଥୀଙ୍କ ପରାମର୍ଶରେ ଆଣ୍ଟିବାୟୋଟିକ୍ ଖାଇ ପକାଇବେ ନାହିଁ। ଆଣ୍ଟିବାୟୋଟିକ୍ରେ ସାଧାରଣତଃ ଜୀବାଣୁ ନାଶ ହୁଅନ୍ତି, ଭୂତାଣୁ ନାଶ ହୁଅନ୍ତି ନାହିଁ। ତେଣୁ ଆଣ୍ଟିବାୟୋଟିକ୍ ଖାଇଲେ ଆପଣଙ୍କ କରୋନାର ପ୍ରତିଷେଧକ ହିସାବରେ ମଧ୍ୟ ଏଇଟା ହୋଇପାରିବ ନାହିଁ, କିମ୍ବା ପ୍ରତିରୋଧ ମଧ୍ୟ ହୋଇପାରିବନି। ତାପରେ ଆଉ ଦୁଇଟି କଥା କହେ। 11 ନମ୍ବର କଥା ହେଲା କ୍ଲୋରିନ୍ ପାଣିରେ କୁଳୁକୁଞ୍ଚା କରିଦେଲେ କରୋନା ହେବ ନାହିଁ। ଏଇଟା କେବେ ହେଲେ କରିବେ ନାହିଁ, କ୍ଲୋରିନ୍ ପାଣିକୁ ପାଟିରେ ପୁରେଇବେନି, ଏବଂ କ୍ଲୋରିନ୍ ପାଣିରେ ପାଟିରେ ପୁରେଇବା କଥା ତ ଛାଡ଼ି ଦିଅନ୍ତୁ, ସେଥିରେ କୁଳୁକୁଞ୍ଚା କରିବେନି, ସେଥିରେ ଆପଣଙ୍କୁ ଅନ୍ୟାନ୍ୟ ସିରିୟସ୍ ସ୍ୱାସ୍ଥ୍ୟର କ୍ଷତି ହେବ। ତେଣୁ କ୍ଲୋରିନ୍ ପାଣିରେ କୁଳୁକୁଞ୍ଚା କରିବେ ନାହିଁ। ଆଉ ଶେଷରେ କହିବି ଯେ ଗୋଟିଏ ଭ୍ରାନ୍ତ ଧାରଣା ରହିଛି ଯେ ପୋଷା କୁକୁର ବିଲେଇଙ୍କ ଠାରୁ କରୋନା ହୋଇପାରେ। ପୋଷା କୁକୁରଙ୍କୁ, କୁକୁର ଏବଂ ବିଲେଇ ବା ଅନ୍ୟ ଯେକୌଣସି ଜୀବଜନ୍ତୁ ଆପଣଙ୍କ ଘରେ ଅଛନ୍ତି, ସେମାନଙ୍କ ଦେହରୁ ଆପଣଙ୍କୁ କରୋନା ହେବ ନାହିଁ ଏବଂ ହେବାର ସଂକ୍ରମଣର କୌଣସି ଆଶଙ୍କା ନାହିଁ। ଘରେ ରହିବେ, ମାସ୍କ ପିନ୍ଧିବେ, ହାତକୁ ସାବୁନରେ ଲଗାତାର ଧୋଇବେ ଏବଂ ମୁହଁକୁ ହାତ ନେବେ ନାହିଁ। ସୁସ୍ଥ ରହିବେ, ନିରାପଦ ରହିବେ। କାଲି ରାଜ୍ୟର 35 ଗୋଟି COVID-19 ହସ୍ପିଟାଲର ବିସ୍ତୃତ ବିବରଣୀ ନେଇ ଆପଣମାନଙ୍କୁ 4:30 ବେଳେ ଆପଣମାନଙ୍କ ସାମ୍ନାରେ ଆସି ପହଞ୍ଚିବୁ, ଆପଣମାନଙ୍କୁ କହିବୁ। ଭଲରେ ଥିବେ, ସୁସ୍ଥ ଥିବେ, ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ। ଧନ୍ୟବାଦ, ନମସ୍କାର।